ଯାହା ଚର୍ଚ୍ଚା ହେଉଥିଲା ଶେଷରେ ସତ ହେଲା। ରାଜନୀତି ମୈଦାନର ବହୁ ଚର୍ଚ୍ଚିତ ରାଜନେତା ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଆଜି ସମ୍ପନ୍ନ ହୋଇଛି ବାହାଘର। ନିଜ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତିଙ୍କ ସିନ୍ଥିରେ ସିନ୍ଦୁର ଦେଇ ବୈଦିକ ରୀତିନୀତିରେ ବିବାହ କରିଛନ୍ତି କ୍ୟାପ୍ଟେନ। ଏ ହେଉଛି ସେହି ମୁହୂର୍ତ୍ତର ଚିତ୍ର ଯାହା ସୋସିଆଲ ମିଡିଆରୁ ସାମ୍ନାକୁ ଆସିଛି। ଅଫ୍ ହ୍ୱାଇଟ୍ ସହ ସ୍କାଏ ବ୍ଲୁ ଶେରୱାନୀରେ ଦିବ୍ୟଶଙ୍କର ଏବଂ ତାଙ୍କର ନବବିବାହିତା ପତ୍ନୀ ପାଖରେ ଅଛନ୍ତି କେବଳ ନିକଟ ସମ୍ପର୍କୀୟ ଏବଂ ହାତ ଗଣତି ଆତ୍ମୀୟ ସ୍ୱଜନ। ପୁରୀ ଜିଲ୍ଲା ପିପିଲି ନିକଟ ଏକ ରିସର୍ଟରେ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି ଦିବ୍ୟଶଙ୍କର। ଆଜି ସକାଳେ ପ୍ରଥମେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଆଉ ଅପରାହ୍ନରେ ହୋଇଥିଲା ବାହାଘର, ଯାହାକୁ ନେଇ ବେଶ୍ ଖୁସି ତାଙ୍କ ସମର୍ଥକ। ସେ ଆଗରୁ ମଧ୍ୟ ମ୍ୟାରେଜ୍ ହେଇଥିଲେ ଆଉ ବର୍ତ୍ତମାନ ଯେତେବେଳେ ମ୍ୟାରେଜ୍ ହଉଛନ୍ ମାନେ ଆମର କଳାହାଣ୍ଡିନି ଓଡ଼ିଶାବାସୀ ଖୁସି ହେଇଛନ୍। ଆଉ ତାଙ୍କୁ ମୁଁ ଭଗବାନଙ୍କ ପାଖେ, ଶ୍ରୀଜଗନ୍ନାଥଙ୍କ ପାଖେ, ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛି ତାଙ୍କର ଦୁଇ ସ୍ୱାମୀ ସ୍ତ୍ରୀ ଖୁସିରେ ରହନ୍ତୁ। ଉଭୟ ଦିବ୍ୟଶଙ୍କର ଏବଂ ପ୍ରିୟଙ୍କାଙ୍କର ଏ ହେଉଛି ଦ୍ୱିତୀୟ ବିବାହ। ନିଜ ନିଜର ପ୍ରଥମ ବୈବାହିକ ଜୀବନରେ କୌଣସି କାରଣକୁ ନେଇ ବିବାଦ ଉଠିଥିଲା। ପ୍ରିୟଙ୍କା ପ୍ରଥମେ ଜଣେ ସଫ୍ଟୱେର୍ ଇଞ୍ଜିନିୟରଙ୍କୁ ବିବାହ କରିଥିଲେ। ନିଜେ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିବା ପ୍ରିୟଙ୍କା ବେଙ୍ଗାଲୁରୁରେ ଚାକିରି କରୁଥିଲେ, କିନ୍ତୁ ବିବାହ ବିଚ୍ଛେଦ ହେବା ପରଠୁ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ସେହିପରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମଧ୍ୟ ପୂର୍ବରୁ ନିଜ ଜିଲ୍ଲାର ଜୟପାଟଣା ଅଞ୍ଚଳରେ ବିବାହ କରିଥିଲେ, ପରେ ତାଙ୍କର ବି ବିବାହ ବିଚ୍ଛେଦ ହୋଇଥିଲା। ଶେଷରେ ଆଜି ଉଭୟ ଦିବ୍ୟଶଙ୍କର ଏବଂ ପ୍ରିୟଙ୍କା ପରସ୍ପରର ହାତ ଧରି ନୂଆ ସଂସାର ଆରମ୍ଭ କରିଛନ୍ତି। ଇଞ୍ଜିନିୟର ଝିଅ, ହାଇଲି କ୍ୱାଲିଫାଏଡ଼, ଯାହା ହଉ ଗୋଲାମୁଣ୍ଡାର ବାହା ହେଇଛନ୍ତି, କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦ୍ୱିତୀୟ ଥର ପାଇଁ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିବା ରାଜନୀତିର ଏହି ଚର୍ଚ୍ଚିତ ଚେହେରା ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଏବେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭବାନୀପାଟଣାରୁ ରାଜକୁମାର ସିଂଦେଓ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।